ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ଆମେ ଯେତେବେଳେ ଚେକ୍ କରୁଛନ୍ତି, ଆମର ବଡ଼ିର ଅରା ପାଇଁ ଚେକ୍ କରୁଛନ୍ତି, ସେଠି ଗୋଟେ ଦେଖାଏ ବନ୍ଧନ ଦୋଷ। ଯଦି ବନ୍ଧନ ଦୋଷ ଥିବ, ତେଣୁ ଅରାଟା ନେଗେଟିଭ୍ ରହିବ। ବନ୍ଧନ ଦୋଷ ମାନେ କ'ଣ? କିଏ କ'ଣ କରିଥାଇପାରେ, ବ୍ଲାକ୍ ମ୍ୟାଜିକ୍ କିଛି ଅଲଗା, ତାକୁ ବନ୍ଧନ ଦୋଷ କୁହାଯାଏ। ଅରା ସ୍କାନର ମାଧ୍ୟମରେ ବନ୍ଧନ ଦୋଷ ଚେକ୍ କରିହେବ, କାହିଁକିନା ଆମେ ପରିଶ୍ରମ କରୁଥିବା, ସବୁ କିଛି କରୁଥିବା, କିନ୍ତୁ ଆମେ ଆଗକୁ ବଢ଼ି ପାରୁନଥିବା, ଆମ ଅରାଟାକୁ ନେଗେଟିଭ୍ କରିଦେବ। ସେଥିପାଇଁ ବନ୍ଧନ ଦୋଷର ମୁକ୍ତି ପାଇବା ପାଇଁ ମୋ ସହିତ ଯୋଡ଼ି ହୁଅନ୍ତୁ। ଅରା ସ୍କାନର ମାଧ୍ୟମରେ ଚେକ୍ କଲା ପରେ, ଅଛି ନା ନାହିଁ ଚେକ୍ କଲା ପରେ ତାର ପ୍ରତିକାର କରେଇ ନିଅନ୍ତୁ। ଜୟ ଜଗନ୍ନାଥ।